ମେସିନ୍ ସାହାଯ୍ୟରେ ଧୂପକାଠି ତିଆରି କରୁଛନ୍ତି ମହିଳା। ଘର କାମ ପରେ ଏକାଠି ହୋଇ ଏଭଳି କାମରୁ କରୁଛନ୍ତି ଅତିରିକ୍ତ ଆୟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ପଞ୍ଚାୟତର ସାଲତରା ଗାଁର ଜାଗ୍ୟସେନୀ ଉତ୍ପାଦିକା ଦଳ 2014ରୁ ସାମୂହିକ ପ୍ରୟାସରେ ଆରମ୍ଭ କରିଛି ଏଭଳି ସ୍ୱରୋଜଗାରୀର ଯାତ୍ରା। ଦୃଢ଼ ମନୋବଳ ଏବଂ ଆଗକୁ ବଢ଼ିବାର ଇଚ୍ଛା ଦଳର ସଦସ୍ୟମାନଙ୍କୁ ସଫଳ ଉଦ୍ୟୋଗୀର ପରିଚୟ ଦେଇଛି। ଏଥିରେ ଯୋଡ଼ି ହୋଇଥିବା ମହିଳାମାନେ ଆର୍ଥିକ ଏବଂ ସାମାଜିକ ସ୍ତରରେ ହୋଇପାରିଛନ୍ତି ସଶକ୍ତ। 2018 ଯାଏଁ ସେମାନେ ହାତରେ ତିଆରି କରୁଥିଲେ ବତୀ। ଜୀବିକା ମିଶନରେ ଆର୍ଥିକ ସହାୟତା ମିଳିବା ପରେ ବୈଦ୍ୟୁତିକ ମେସିନ୍ କିଣାଯାଇ କରିହେଉଛି ଅଧିକ ଉତ୍ପାଦନ। ଏବେ ଦିନକୁ 3 କ୍ୱିଣ୍ଟାଲ ଧୂପକାଠି ତିଆରି କରାଯାଇ ମାସକୁ 10 ଲକ୍ଷ ଟଙ୍କାର ବ୍ୟବସାୟ କରାଯାଉଥିବା କହିଛନ୍ତି ଦଳର ସଭାପତି ଝରଣା ଦଳେଇ ଓ ଅନୁପମା ତ୍ରିପାଠୀ। 2018 ମସିହାରୁ ଆମେ ହାତରେ ଆଗ ବଳୁଥିଲୁ, ତାପରେ ଏଠୁ ଗୋର୍ମାସ ତରଫରୁ ସହାୟତା ପାଇକି ଏବେ କରେଣ୍ଟ ମେସିନ୍ ପକାଇଛୁ। 12 ଟନ୍ ବତୀ ଆମେ ଉତ୍ପାଦନ କରିକି ଯେଉଁ ଗୋର୍ମାସ ତରଫରୁ ବିଭିନ୍ନ ଷ୍ଟଲ ଯାଇକି ବିକ୍ରି କରୁଛୁ। 30 ଜଣ ମହିଳା ଆମେ ଏକାଠି କାମ କରୁଛୁ, ଆଉ ସଂଘର କାମ ସହିତ ସମୟ ବାହାର କରିକି ଦ୍ୱିପହର 10ଟାରୁ 4ଟା 5ଟା ପର୍ଯ୍ୟନ୍ତ। ଉତ୍ପାଦନ କେନ୍ଦ୍ରରେ ଦେଖିବାକୁ ମିଳିଛି ଉତ୍ସାହ। ଦଳର ସମସ୍ତ 30 ସଭ୍ୟା ପୃଥକ ପୃଥକ ଲାଗିଛନ୍ତି କାମରେ। କିଏ ଧୂପକାଠି ମେସିନ୍ ଆଗରେ ବସି ମେସିନ୍କୁ କଞ୍ଚାମାଲ ଯୋଗାଉଛି, ତ କିଏ ଲାଗିଛନ୍ତି ପ୍ୟାକିଂରେ, କିଏ ବ୍ରାଣ୍ଡିଂ ପାଇଁ ଷ୍ଟିକରିଂ କରୁଛି, ତ ଆଉ କିଏ ଶୁଖାଉଛି ଛାତରେ। ଦିନ 10ରୁ ଅପରାହ୍ନ 4 ଯାଏଁ ଉତ୍ପାଦନ କେନ୍ଦ୍ରରୁ ଶୁଭୁଛି ଯନ୍ତ୍ରପାତିର ଆୱାଜ। ଜଣେ ଜଣେ ମହିଳା ନିଜ ଘର କାମ ସହିତ ଏଠାରେ କାମ କରି ଦୈନିକ 150ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଏଠାରୁ ପ୍ରସ୍ତୁତ ହେଉଥିବା ଧୂପକାଠି ଓର୍ମାସ ପ୍ରାୟୋଜିତ ବିଭିନ୍ନ ମେଳାର ଷ୍ଟଲରେ ବିକ୍ରି ହେବା ସହିତ ବଳକା ଉତ୍ପାଦ ଅନ୍ତର୍ଜାତୀୟ ସ୍ତରରେ କମ୍ପାନୀ ITC ବିକ୍ରି କରିଦିଆଯାଉଛି। ଏଠାରୁ ତିଆରି ଝୁଣା ଓ ଗୁଗ୍ଲବତୀର ସ୍ଥାନୀୟ ଚାହିଦା ଥିବା ଜଣାପଡ଼ିଛି। ବିଭିନ୍ନ ମେଳାରେ ଅଂଶଗ୍ରହଣ କରିଥିବାରୁ ଏହି ଦଳକୁ ମିଳିଛି ଢେର ସାରା ପ୍ରଶଂସା। ଆୟ ଦିଗରେ ଏହି କାମ ଆମକୁ ବେଶ ସହାୟକ ହୋଇଥିବା କହନ୍ତି ଜାଗ୍ୟସିନୀ ତ୍ରିପାଠୀ ଏବଂ ଲକ୍ଷ୍ମୀପ୍ରିୟା ଦାସ। 30 ଜଣ ମହିଳାମାନେ କାମ କରୁଛନ୍ତି ଏବଂ ସେମାନେ ଏଠି ବତୀ ଶୁଖେଇବା, ପ୍ୟାକିଂ କରିବା ସହିତ ସେଣ୍ଡ କରିବା, ନେଇକି ମାର୍କେଟରେ ଷ୍ଟଲରେ ବିକିବା, ଏପରି କାମ ସବୁ କରିପାରୁଛନ୍ତି, ଯାହାଦ୍ୱାରା ସେମାନେ ନିଜ ପରିବାରକୁ ନିଜ ଭରଣ ପୋଷଣ କରି ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଦିନକୁ ଆମେ 150 ଟଙ୍କା କରୁଛୁ, ଆଉ ଘର କାମ ସବୁ ସାରିକି ଏଠିକି ଆସିକି କରୁଛୁ, ଆଉ ଆମେ ନିଜ ରୋଜଗାର କରି ନିଜ ଭଲରେ ଚଳୁଛୁ। ଦିନେ ଘର ଭିତରେ ନିଜକୁ ସୀମିତ କରି ରଖୁଥିବା ଗାଁ ମହିଳା ଆଜି ନିଜ ଉତ୍ପାଦ ସହିତ ବଜାରରେ ପହଞ୍ଚି ଅନ୍ୟ ପାଇଁ ପାଲଟିଛନ୍ତି ପ୍ରେରଣା। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।